ଆପଣ ଦେଖୁଛନ୍ତି ଆମ୍ ଟିଭି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା କରତକଳକୁ ବନ ବିଭାଗ ପକ୍ଷରୁ ରେଡ୍ କରାଯାଇ ବନ୍ଦ କରାଯାଇଛି, ଯାହାଫଳରେ କାଠ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ କାଠ ଚିରିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ଚାନ୍ଦବାଲି ଆଗରେ ହଜାର ହଜାର ସଂଖ୍ୟାରେ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣସଂଗ୍ରାମ ସଂଘ ଜିଲ୍ଲାର ପ୍ରତି ବ୍ଲକରୁ କରତକଳ ମାଲିକ, କରତକଳରେ କାମ କରୁଥିବା କର୍ମଚାରୀ ଏବଂ ସାଧାରଣ ଲୋକେ ଆସି ଆନ୍ଦୋଳନ କରି ଗର୍ଜିଛନ୍ତି। ମୁଁ ଭଦ୍ରକରୁ ଆସିଛି, ତ ବର୍ତ୍ତମାନ ମୋ ସାଙ୍ଗରେ ଯେଉଁମାନେ ମୁଁ ବି ଲେବର ଅଛି, ମୁଁ କାମ କରୁଛି ଏବଂ ମୋ ସାଙ୍ଗରେ ଲେବର ଅଛି, ଟଲିବାଲା ଅଛନ୍ତି, ଟାଟାସି ବାଲା ଅଛନ୍ତି, ଡେଲି ମଜୁରୀ ଅଛନ୍ତି, ସେମାନଙ୍କର ଦାନା ମୋ ସହିତ ସମସ୍ତ ଚଳିବା ମୁସ୍କିଲ ହେଇଯାଇଛି। ସରକାର ଯେଉଁ ଆବାସ ଯୋଜନା ଦେଲେ ତା ଦେହରେ ବନ୍ଧ କବାଟ ଲଗାଇ ପାରୁନାହୁଁ, ତ ଆମେ ଗରିବ ଲୋକମାନେ ଯଦି ସରକାରଙ୍କର ଏଭଳିଆ ଲେବରଙ୍କର ମାରଣ ନୀତି ଚାଲିବ ଆମେ ବାଧ୍ୟ ହୋଇ ଚୋରି ଚମାର କରିବୁ, ନହେଲେ ଆମ ପରିବାର ସହିତ ବାଧ୍ୟ ହୋଇ ଆସିକି ଏଇ ଅଫିସରେ ଆତ୍ମାହୁତି ଲେବର ସମସ୍ତ ଭଦ୍ରକ ଚାନ୍ଦବାଲି ଆଉ ବାଦ୍ୟପୁର ଲେବର ସମସ୍ତେ ଆସିକି ଏଠି ଆତ୍ମାହୁତି ଦେବୁ, ନହେଲେ ଇଏ ସରକାର ଆଉ ଯେଉଁ ଅଫିସରମାନେ ଅଛନ୍ତି ଆମ ପରିବାର ପୋଷଣ କରିବେ, ନହେଲେ ସମ୍ପୂର୍ଣ୍ଣ ଦାୟୀ ରହିବେ। କରତକଳ ମାଲିକମାନଙ୍କ ସହିତ ଆମେ ଜନସାଧାରଣ ଆସିଛୁ। ଆମର ଭଦ୍ରକ ଜିଲ୍ଲାରେ ଯେଉଁ ଛଅ ଗୋଟି ମିଲ୍ ଅଛି ସେ ଗୋଟିଏ ପ୍ରାନ୍ତରେ ଅଛି, ଗୋଟିଏ କୋଣରେ ଅଛି, ଚାନ୍ଦବାଲିରୁ ବୋଧେ 110 କିଲୋମିଟର, ଧାମରାରୁ ବି 110 କିଲୋମିଟର। ଆମ ବାଡ଼ିରେ ଯେଉଁ ପରିପକ୍ୱ ଗଛ ଅଛି ତାକୁ କାଟିଲା ପରେ ତାକୁ ନେଇକି ଆମେ ସେଠି ପହଞ୍ଚିବୁ, ପହଞ୍ଚିକି କାଟିକି ଆଣିଲା ବେଳକୁ 6 ଟଙ୍କାର ଘୋଡ଼ା, 9 ଟଙ୍କାର ଦାନା ଦିଆଯିବ, ତ ଆମେ ଯିବା ଆସିବାର ଖର୍ଚ୍ଚ କେତେ, ଗଛ କାଟିବୁ କେତେ, ତା'ର ଦାମ ଆମର ସେଣ୍ଟିଂ ହଉ କି ଆମର ଦୁଆର ବନ୍ଧ ହଉ କି କବାଟ ହଉ, ଯେଉଁ ଆମ ବାଡ଼ିରେ ବାପଦାଦାଙ୍କ ଅମଳରୁ ଗଛ ଥିଲା ତାକୁ ତାକୁ ଜାଳ କରିବା ଛଡ଼ା, ଯେଉଁ ସରକାର ନିୟମ କରିଛନ୍ତି ତାକୁ ଜାଳ କରିବା ଛଡ଼ା ଆମେ ଆଉ କିଛି କରିପାରିବୁ ନାହିଁ। ଚାନ୍ଦବାଲି ମଧୁବାବୁ ଛକ ନିକଟରୁ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ବନଖଣ୍ଡ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହ ନାରାବାଜି କରିଛନ୍ତି। ଜିଲ୍ଲାର କେନ୍ଦୁଆପଦାଠାରେ ରହିଛି କରତକଳ ତଥା ସୋମିଲ, ଯାହାକୁ ଜିଲ୍ଲାର ଆଖପାଖିଆ ଅଞ୍ଚଳରେ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କାଠ ବ୍ୟବସାୟ ହେଉ କି ସାଧାରଣ ଲୋକେ ସୋମିଲ ଯିବାକୁ ହେଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହୋଇଯାଇଛି, ଅର୍ଥାତ୍ କାଠର ଦାମ ଠାରୁ ଗସ୍ତ ଖର୍ଚ୍ଚ ଅଧିକ ହୋଇଯାଉଛି, ଯାହା ଉପରେ ପୁନଃ ବିଚାର କରି ପ୍ରତି ବ୍ଲକରେ ଗୋଟିଏ ଲେଖା କରତକଳ ପ୍ରତିଷ୍ଠା ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏକ ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବାକୁ DFO କହିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ 6 ଜଣଙ୍କୁ ଆଲୋଚନା ପାଇଁ DFO ଡାକିଥିବା ବେଳେ ଖବରଦାତାମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିନଥିଲା, ଏପରିକି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା ପରେ ସାମ୍ବାଦିକମାନଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ ବନଖଣ୍ଡ ଅଧିକାରିଣୀ ପୂର୍ଣ୍ଣିମା ପାଣ୍ଡିଆନ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଚାନ୍ଦବାଲୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।